ଗଞ୍ଜାମ ଜିଲ୍ଲାପାଳଙ୍କ ବେଗୁନିଆପଡ଼ା ବ୍ଲକ ଟ୍ରଷ୍ଟ ଓ କୋଭିଡ୍ ସମୀକ୍ଷା। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବେଗୁନିଆପଡ଼ା ବ୍ଲକ ଟ୍ରଷ୍ଟ କରି ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ସହ କୋଭିଡ୍ ଉପରେ ସମୀକ୍ଷା କରି ଫେରିଛନ୍ତି। ବ୍ଲକକୁ ଆସୁଥିବା ପ୍ରବାସୀଙ୍କ ତଥ୍ୟ ରଖିବା ସହ ସନ୍ଦେହ ସୃଷ୍ଟି ହେଲେ ତୁରନ୍ତ ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ ପଞ୍ଚାୟତ ସ୍ତରରେ ପଦକ୍ଷେପ ନେବା ପାଇଁ ସରପଞ୍ଚମାନଙ୍କୁ କହିଥିଲେ। ଏହା ସହିତ ପଞ୍ଚାୟତ ସ୍ତରରେ ଯେପରି ଜଳ ଯୋଗାଣ ସହ ବିଦ୍ୟୁତ୍ ଯୋଗାଣରେ ଯେପରି କୌଣସି ଅସୁବିଧା ସୃଷ୍ଟି ନ ହେବ ସେଇଥିପାଇଁ ସମ୍ପୃକ୍ତ ବିଭାଗ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ କୋଦଳା ତହସିଲଦାର ଅଗ୍ନି କୁମାର ସାହୁଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ଫାଣ୍ଡି, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରାଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଓ ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ବେଗୁନିଆପଡ଼ା ପୋଲିସ ପକ୍ଷରୁ ମାସ୍କ ଚେକିଂ କଡ଼ାକଡ଼ି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏହି କ୍ରମରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବେଗୁନିଆପଡ଼ା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଇଛି। ଏପରିକି ବେଗୁନିଆପଡ଼ାର ବିଭିନ୍ନ ସ୍ଥାନରେ ଅମାନିଆଙ୍କଠାରୁ ଦଣ୍ଡ ଆଦାୟ କରାଯାଉଛି। ପୋଲିସ ପକ୍ଷରୁ ବେଗୁନିଆପଡ଼ା ବଜାରରେ ଲୋକଙ୍କୁ ମଧ୍ୟ କରୋନାର ଭୟାବହତା ନେଇ ସଚେତନତା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। Thank you।